ଆମେ ଏବେ ଅଛୁ ଇନଫୋସିଟି ରୋଡ଼ରେ। ଏଇଟା ଚା ଖଟିରେ ଟ୍ରାଡ଼ିସନାଲ୍ ଛାପ ଦିଆହେଇଛି। ଦେଖନ୍ତୁ, ଗୋଟେ ପାନ ସପ୍ଟେ, ଟି ଷ୍ଟଲ୍ଟେ, ଛୋଟ ଟି ଷ୍ଟଲ୍। ତାକୁ ଓଡ଼ିଆ, ଓଡ଼ିଶାର କଳା ସଂସ୍କୃତି ଯାହା, ତ ସେଇ ଥିମ୍ରେ ପେଣ୍ଟିଂ କରାଯାଇଛି। ଜଗନ୍ନାଥ ରହିଛନ୍ତି, ଓଡ଼ିଶା ମ୍ୟାପ୍ ରହିଛି, ସମଲେଶ୍ୱରୀଙ୍କ ଠାକୁରାଣୀଙ୍କର ଚିତ୍ର ରହିଛି, ଧଉଳି ଦେଖନ୍ତୁ। ତାପରେ ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ତ ବିଭିନ୍ନ ମନ୍ଦିରର ଛାପ ଏଠି ରହିଛି। ଏଇଟା ଦେଖନ୍ତୁ, ଟି ଖଟିର ତଳ ଭାଗଟା ଏଇଟା। ଉପରଟି ଟେକା ହେବ। ଏବେ ବନ୍ଦ ଅଛି ଦୋକାନ। ତ ଦୋକାନ ବନ୍ଦ ଅଛି, ପରେ ଇଭିନିଂରେ ଟାଇମ୍ରେ ଦୋକାନଟା ଖୋଲେ। ଏପଟ ସାଇଡ଼୍ ଦେଖନ୍ତୁ, ଶ୍ରୀମନ୍ଦିର ଚିତ୍ର କରାହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଏପଟଟି କୋଣାର୍କ ମନ୍ଦିର ରହିଛି। ଏଇଠି ଆପଣ ଦେଖୁଛନ୍ତି କୋଣାର୍କ ମନ୍ଦିର ଚିତ୍ର। ଏପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚିତ୍ର ରହିଛି। କେଡ଼େ ସୁନ୍ଦର ଭାବେ ସଜାଯାଇଛି ଚା ଷ୍ଟଲ୍ଟାକୁ ଦେଖିବାକୁ ଚାହୁଁ। ଉପରେ ଟିଣ ପଡ଼ିଛି, ଯେହେତୁ ଖରାଦିନେ ଗରମ ଲାଗିବ। ତାର ଉପରେ ସେ ଭାଇ ଜଣକ ଆମର ଏଠି ମଧ୍ୟ ପକେଇ ଦେଇଛନ୍ତି ନଡ଼ା, କିଛି ଛଣ ଛପର ନଡ଼ା ପକେଇଛନ୍ତି। ତ ଏଇଭଳି ଭାବରେ ଭାଇଙ୍କର ଦୋକାନଟି। ଏପଟେ ବୋଇତର ଚିତ୍ର ରହିଛି ଦେଖନ୍ତୁ। ଓଡ଼ିଆ ବାଲିଯାତ୍ରା ପରମ୍ପରା ଯେଉଁ ରହିଛି, କଟକର ପ୍ରସିଦ୍ଧ ହେଉ, ବୋଇତ ଚିତ୍ରଟି ଖୁବ୍ ବଢ଼ିଆ ଭାବରେ କରିଛନ୍ତି ଏପଟେ। ତ ଏମିତି ଏଇଠି ଦେଖନ୍ତୁ, ଗୋଟେ ନୂଆ ୟୁନିକ୍ ଟେବୁଲଟେ ପୁରୁଣା ଟାୟାରକୁ ରଙ୍ଗ କରାଯାଇ କରିଛନ୍ତି। ଏଇଠି ଟି ଷ୍ଟଲ୍ଟା ତାଙ୍କର, ଯିଏ ବସିବେ ଏଇଠି ଚା ପିଇବା ପାଇଁ। ଆଉ ସବୁଠୁ ବଡ଼ କଥା, ଏ ଜାଗାଟିକୁ ଯେତେ ପର୍ଯ୍ୟନ୍ତ ପରିଷ୍କାର ରଖିବା କଥା ସେ ରଖିଛନ୍ତି। ଡଷ୍ଟବିନ୍ ୟୁଜ୍ କରିଛନ୍ତି। ସାଇଡ଼୍ରେ ବେଞ୍ଚ ଅଛି ବସି ଇଏ ଖାଇବା ପାଇଁ ଚା। ୟୁନିକ୍ ଥିମ୍ଟା ଆପଣଙ୍କୁ ଭଲ ଲାଗିବ। ଚା ଇଭିନିଂ ଟାଇମ୍ରେ ବିଶେଷ କରି ଏଇଟା ଖୋଲେ। ତ ମେନ୍ ରୋଡ଼କୁ ହିଁ ଲାଗିକି ରହିଛି ଏଇଟା। ଦୋକାନଟି ପୁରା ମେନ୍ ରୋଡ଼କୁ ଲାଗିକିରି ହିଁ ରହିଛି। ଆପଣ ଏଇଟା ପାଇପାରିବେ ପଟିଆ ଟୁ ଇନଫୋସିଟି ରୋଡ଼। ହଁ, ପଟିଆ ଟୁ ଏଇପଟେ ରହିଲା ପଟିଆ, ପଟିଆ ଛକ। ଏଇପଟେ ରହିଲା ଇନଫୋସିଟି ଛକ। ଏଇଟା ନନଭେଜ୍ ୱାର୍ଲଡ, ଯେଉଁ ପ୍ରସିଦ୍ଧ ନନଭେଜ୍ ୱାର୍ଲଡଟା ସେଇପଟେ ରହିଲା। ନନଭେଜ୍ ୱାର୍ଲଡ ଫ୍ରଣ୍ଟରେ ହିଁ ଏଇ ଟି ଷ୍ଟଲ୍ଟି। ଇଭିନିଂ ଟାଇମ୍ରେ ଖୋଲିବ। କେବେ ଖୋଲିଲା ବେଳେ ବି ଆସି ଚା ଟେଷ୍ଟ କରିବା। ତ ଏଇ ଜାଗାଟି ଆପଣ ପାଇପାରିବେ। ମାଟି ମାଟି କପ୍ରେ ହିଁ ସେ ଚା ଦିଅନ୍ତି ଭାଇ। ତ ଟ୍ରାଏ କରିବେ ଆସି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, thank you.